ସମସ୍ତଙ୍କୁ ନମସ୍କାର। ଆଜିର କଥାର ଶୀର୍ଷକ ହେଉଛି ଯୁଗାନ୍ତର ଏକ ବିଭତ୍ସ ବଂଶନାଶ ଓ ନୀଳଦିଅଁର କଥା। ଯେତେବେଳେ ଗୋଟେ ଯୁଗ ସରେ ଆଉ ଗୋଟେ ନୂଆ ଯୁଗଟେ ଆରମ୍ଭ ହୁଏ, ସେତେବେଳେ ଗୋଟେ ବିରାଟ ବଡ଼ ବିଧ୍ୱଂସ ଭିତରେ ଦେଇକିରି ତାହା ଆସେ। କାହିଁକି ନା ସମଗ୍ର ବିନାଶ ନ ହେବା ପର୍ଯ୍ୟନ୍ତ ଗୋଟେ ନୂତନ ସୃଷ୍ଟିର ଆଦ୍ୟପାତ, ନୂତନ ପଦପାତ ସମ୍ଭବ ନୁହେଁ। ସେ ଯେମିତି ରାମଙ୍କର ମୃତ୍ୟୁରେ, ରାମ ରାବଣ ବିଶାଳ ମହାନ ଯୁଦ୍ଧ ପରେ, କିଛି କାଳ ରାମ ରାଜତ୍ୱ କରିବା ପରେ ଦ୍ୱାପର ଆସିଲା, ତ୍ରେତୟା ସରିଗଲା। ତାଠୁ ବି ବେଶୀ ବିଭତ୍ସ, ବେଶୀ ଆତଙ୍କପ୍ରଦ ଆଉ ବେଶୀ ହିଂସ୍ର ଶେଷ ହେଇଥିଲା ଦ୍ୱାପର ଯେତେବେଳେ ସରିଲା ଆଉ କଳି ଯେତେବେଳେ ଆରମ୍ଭ ହେଲା। କୁରୁଯୁଦ୍ଧ ସମାପ୍ତ, ଯୁଧିଷ୍ଠିର ସମଗ୍ର ଭାରତର, ମହାଭାରତର ସିଂହାସନରେ ଅଭିଷିକ୍ତ, ଶାନ୍ତି ବିରାଜିତ, କୃଷ୍ଣ ଗୋପାଳକ ଶ୍ରୀକୃଷ୍ଣ, ପାର୍ଥ ସାରଥୀ ଶ୍ରୀକୃଷ୍ଣ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଦ୍ୱାରକାରେ ସୁଖରେ କାଳାତିପାତ କରୁଛନ୍ତି। ଏତିକି ବେଳେ ସେ ଦେଖିଲେ ଯେ ଯାଦବମାନେ, ତାଙ୍କର ନିଜର ବଂଶ, ତାଙ୍କର ପୁତ୍ର, ପୌତ୍ର, ପ୍ରପୌତ୍ର, ଏମାନେ ସମସ୍ତେ ଧୀରେ ଧୀରେ ଉଦ୍ଧତ ହେଇଯାଉଛନ୍ତି। ସମଗ୍ର ନାରାୟଣୀ ସେନା ତ ଏମିତିରେ କୁରୁଯୁଦ୍ଧରେ ବିନାଶ ଯାଇଥିଲେ, କିନ୍ତୁ ବାକି ଯେତକ ବଞ୍ଚିଥିଲେ, ସେମାନେ ନିଜକୁ କୃଷ୍ଣଙ୍କର ବଂଶଧର ବୋଲି, ହଳାୟୁଧ ପରମ ବଳବାନ ବଳରାମଙ୍କର ବଂଶଧର ବୋଲି ତାଙ୍କ ଭିତରେ ପ୍ରଚଣ୍ଡ ଅହଂର ସ୍ଫୁରଣ ହେଇଛି ସେ ସମୟଟାରେ, ସେ କାଳଖଣ୍ଡରେ। ତେଣୁ ସେମାନେ କାହାକୁ କିଛି ମାନୁନାହାନ୍ତି। ଅସହାୟ ଈଶ୍ୱର, ମୁଁ ତାଙ୍କୁ ସେଇଠି ଅସହାୟ ଈଶ୍ୱର କହିବି। ସମଗ୍ର ଆର୍ଯ୍ୟାବର୍ତ୍ତରେ ଧର୍ମ ସଂସ୍ଥାପନ କରିସାରିଲା ପରେ ନିଜ ଘରେ ଆସିକରି ସେ ସମସ୍ତ ସଂସ୍ଥାପିତ ଧର୍ମର ପ୍ରତିଭୁ, ମେରୁ ଧାରଣ ଖମ୍ବ, ତାର ସର୍ବଶ୍ରେଷ୍ଠ ଜ୍ଞାତା, ପ୍ରବକ୍ତା ଏବଂ କଳନକାରୀ ଦେଖୁଛନ୍ତି ତାଙ୍କ ନିଜ ପରିବାରରେ ବିଭିନ୍ନ ପ୍ରକାରର ବିଭତ୍ସତା ଲୁଚିକରି ରହିଛି, ବିଭିନ୍ନ ପ୍ରକାରର ଅନୀତି ହେଉଛି। ସେତେବେଳେ ସେ ଯେହେତୁ ଘୋଷଣା କରିଛନ୍ତି ଗୀତାରେ, "କାଳୋସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧ", ମୁଁ ଏ ସମସ୍ତ ଲୋକକୁ କାଳ ଭାବରେ କଳନ କରିବାର ସାମର୍ଥ୍ୟ ରଖେ। "କଳନାତ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତ", ଏ ସମସ୍ତ ଭୂତ ସମୂହକୁ ମୁଁ କଳନ କରିପାରେ ବୋଲି, ମୁଁ ମହାକାଳ ବୋଲି ଯିଏ ଘୋଷଣା କରୁଛନ୍ତି, ସେ ହଠାତ୍ ଗୋଟେ ବିରାଟ ବଡ଼ ନିର୍ଣ୍ଣୟ ନେଉଛନ୍ତି ମନରେ, ଗୋଟେ ନିଷ୍ଠୁର ନିର୍ଣ୍ଣୟ ନା ହଁ, ଏବେ ଋଷିମାନଙ୍କର ଅଭିଶାପ ଫଳବତୀ ହେବାର ସମୟ ଆସିଲା। ଏବେ ପରମ ଶିବ ଭକ୍ତିନୀ ମହାସତୀ ଗାନ୍ଧାରୀଙ୍କର ଅଭିଶାପର, ମୋର ବଂଶନାଶ ହେବାର ଯେଉଁ ଅଭିଶାପ ସେ ମୋତେ କୁରୁଯୁଦ୍ଧ ଶେଷରେ ଦେଇଥିଲେ ଦୁର୍ଯ୍ୟୋଧନର ମୃତ୍ୟୁ ପରେ, ସେ ଅଭିଶାପ ଫଳବତୀ ହେବାର ସମୟ ଆସିଯାଇଛି ଏବେ। ତେଣୁ ସେ ଗୋଟେ ଅନୁପମ ଲୀଳା ରଚିଛନ୍ତି। ସେ ତ ଯାହା କରିବେ ତାକୁ ଲୀଳା ବୋଲି କୁହାଯିବ। ତାଙ୍କ ହାତରେ ବିନାଶ ଲୀଳା, ତାଙ୍କ ହାତରେ କେଳି ଲୀଳା, ତାଙ୍କ ହାତରେ ବିଦୁର ଘରେ ଶାଗ ଭଜା ଖାଇବା ଲୀଳା, ତାଙ୍କ ହାତରେ କୁବଜାକୁ ସୁରୂପ କରିବାଟା ଲୀଳା। ତେଣୁ ସେ ପରମ ଲୀଳାମୟ। ତାଙ୍କର ଅବତାରତ୍ୱର, କୃଷ୍ଣ ବୋଲି ଯେଉଁ ଅବତାର, ଯଦୁପତି ବାର୍ଷ୍ଣେୟ ଶ୍ରୀକୃଷ୍ଣ ବୋଲି ଯେଉଁ ଅବତାର, ସେ ଅବତାର ଲୀଳାର ଶେଷ ଲୀଳା ସେ ରଚନା କରୁଛନ୍ତି, ଆପଣା ବଂଶନାଶର ଲୀଳା। କାଦମ୍ବରୀ ପ୍ରମତ୍ତ ହେଇକରି ଏରକାର ବନରେ ପରସ୍ପର ସହ ଯୁଦ୍ଧରତ ହେଇକରି, ନିଜ ନିଜ ଭିତରେ ବାଡ଼ିଆ ପିଟା ଲାଗିକରି ପରମ ପ୍ରତାପୀ ଯଦୁକୁଳ, ଯଦୁବଂଶ ବିନଷ୍ଟ ହେଇଯାଇଛି। ହଳାୟୁଧ ବଳରାମ ଆସୁଛନ୍ତି। "ଆରେ କାହ୍ନା, ତୁ ତ ଜାଣିଥିଲୁ ଅନ୍ତତଃ ଭବିଷ୍ୟତ, କାହିଁକି ରୋକିଲୁ ନିଆକୁ? ଆଜି ମୁଁ ଘୋଷଣା କରୁଛନ୍ତି, ମୁଁ ହଳରେ ବିଦୀର୍ଣ୍ଣ କରିଦେବି ସମଗ୍ର ସୃଷ୍ଟି। ଯଦି ମୋର ବଂଶ ନ ରହିଲା, ତେବେ ଏ କିଛି ବି ରହିବନି।" ଏମନ୍ତ ଯେଉଁ ସମୟ, ସେ ସମୟର କଥା। ସମଗ୍ର ବଂଶ ନଷ୍ଟ ହେଇଯାଇଛନ୍ତି, ଏକୁଆରକ ହଣାହଣି ହେଇକରି ପଡ଼ିଛନ୍ତି ସେଠି। ଆଉ ସେତିକି ବେଳେ କୃଷ୍ଣ ଦେଖୁଛନ୍ତି ଏକା ପ୍ରଦ୍ୟୁମ୍ନ। ଗୋଟେ ଗଛ ତଳେ ଏକାକୀ ବସି, ତା ମୁହଁରେ କିଙ୍କର୍ତ୍ତବ୍ୟ ବିମୂଢ଼ ଭାବ, ଭୟ, ଅସହାୟତା ସବୁ ମିଶିକିରି ରହିଛି। ହଠାତ୍ ଗୋଟେ ରାତି ଭିତରେ ଗୋଟେ ମହାନ ସାମ୍ରାଜ୍ୟ, ଗୋଟେ ମହାନ ପରିବାର, ଗୋଟେ ମହାନ ଜାତି ବିନଷ୍ଟ ହେଇଯାଇଛି। ଆଉ ପରମ ପରାକ୍ରାନ୍ତ ବୋଲି, ପରମ ବିକ୍ରାନ୍ତ ଭୁଜବଳ ବୋଲି ପ୍ରଦ୍ୟୁମ୍ନ ତା ଭିତରେ ମରିନେଇ, ସେ ବିନାଶ ଭିତରୁ ବଞ୍ଚି ଯାଇଛି। ଆଉ ଦେଖୁଛି, ଆରେ ଆଉ ରହିଲା କ'ଣ? ସେ ଯେଉଁ ହତବମ୍ବ ଦୃଷ୍ଟି, ତାକୁ ନେଇକରି ସେ ଗୋଟେ ଗଛ ତଳେ ବସିଛି। ବିଶାଳ ସୁଉଚ୍ଚ ଦ୍ୱାରାବତୀ କଟକର ଚନ୍ଦ୍ରଶାଳା ଜଗତିରୁ ମହାକାଳ ଶ୍ରୀକୃଷ୍ଣ, ଧର୍ମଦଣ୍ଡ ଧାରଣକାରୀ ଶ୍ରୀକୃଷ୍ଣ, ଜଗତ ପାଳକ ଶ୍ରୀକୃଷ୍ଣ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଦେଖୁଛନ୍ତି, ସମଗ୍ର ଯଦୁବଂଶ ନାଶ ଗଲା ପରେ ଏ ଗୋଟିକ କାହିଁକି ରହିବ? ଏଇଆ ଭାବିକିରି ସେ ସୁଦର୍ଶନକୁ ପ୍ରେରଣ କରୁଛନ୍ତି ଯେ ସୁଦର୍ଶନ, ତୁମେ ଯାଅ ଆଉ ପ୍ରଦ୍ୟୁମ୍ନର ଶିରଚ୍ଛେଦ କରିକିରି ଆସ। ସେତେବେଳେ ସୁଦର୍ଶନ କହୁଛନ୍ତି, ନା ପ୍ରଭୁ, ଏତେ କଠୋର ଆଦେଶ ଦିଅନ୍ତୁନି। ନା, ମୋ ଆଦେଶ ପୁଣି ଉଲ୍ଲଙ୍ଘନ କରିବ ତୁମେ? ତୁମେ ଜାଣିଛ ୟାର ଦଣ୍ଡ କ'ଣ? ସେତେବେଳେ ସୁଦର୍ଶନ କହୁଛନ୍ତି, ଠିକ ଅଛି, ଆପଣଙ୍କର ଆଦେଶ ମୁଁ ପାଳନ କରିବି ନିଶ୍ଚିତ, କିନ୍ତୁ ୟା ପରେ ଆଉ ଆପଣଙ୍କ ହାତକୁ ଫେରିବି ନାହିଁ। ଏ ବଂଶନାଶୀ ହାତ, ଏ ସର୍ବନାଶୀ ହାତ, ଏ କୁଳଘାତୀ ହାତ କେତେ ହାଣିଲେ ଆଉ ଆପଣ ଶାନ୍ତ ହେବେ? ସମଗ୍ର କୁରୁଯୁଦ୍ଧ କ୍ଷେତ୍ରରେ ଭୀଷ୍ମଠୁ ଆରମ୍ଭ କରିକିରି ଦୁର୍ଯ୍ୟୋଧନ ଦେଇକିରି ମୁଁ ଶେଷରେ ଉତ୍ତରାର ସ୍ୱାମୀ ଅଭିମନ୍ୟୁକୁ ବି ମାରିଛି, ଆପଣଙ୍କର ଭଣଜାକୁ ମାରିଛି, ମୁଁ ସୁଭଦ୍ରା ମାଙ୍କର ପୁଅକୁ ମାରିଛି, ଆଉ କେତେ ମାରିବି? ଶେଷରେ ପ୍ରଦ୍ୟୁମ୍ନକୁ ମାରିବାକୁ କହୁଛନ୍ତି। ଆପଣ ଏଡ଼େ ନିଷ୍ଠୁର? ସେଠୁ ହସିକରି ତାଙ୍କର ସେଇ ଯେଉଁ ମନ୍ଦସ୍ମିତୈର ନିନ୍ଦିତ ଶାରଦେନ୍ଦୁମ୍, ଯେଉଁ ଅମଳ ବିମଳ ହସ, ଶ୍ୟାମ ମୁଖ ଶୋଭାରେ ଯାହା ଫୁଟି ଉଠେ, ହସି ଦେଇକରି ସେ କହୁଛନ୍ତି, କିଞ୍ଚିତ ଶୋକଦଗ୍ଧ ଅବଶ୍ୟ ସେ ହସ, କହୁଛନ୍ତି, ନାଇଁ, ଆଉ ମୋ ହାତକୁ ତୁମର ଫେରିବାର ଆବଶ୍ୟକ ନାହିଁ ହେ ସୁଦର୍ଶନ। ତୁମେ ଏଇ ଶେଷ କାମ, ଏ ଶେଷ ହନନ ଏ ଦ୍ୱାପରର ସାରିକିରି ତୁମେ ଫେରିଯାଅ। ତୁମେ ଯାଅ ଆଉ ପୂର୍ବ ଉପକୂଳର ମହୋଦଧି ତଟରେ, ଏହାର ଜାବର୍ତ୍ତର ପୂର୍ବରେ ଯେଉଁ ମହୋଦଧି ଅଛନ୍ତି, ତାଙ୍କ ତଟରେ ଅପେକ୍ଷା କରିକିରି ଥିବ, ମୁଁ ଯିବି। ତାପରେ ପ୍ରଦ୍ୟୁମ୍ନ ଶିରଚ୍ଛେଦ କରିକିରି ସୁଦର୍ଶନ ପଳାଉଛନ୍ତି, ବିଲୀନ ହେଇଯାଉଛନ୍ତି ଘୋର ସ୍ୱର୍ଣ୍ଣାଗ୍ନି ପ୍ରଭାରେ। ପୂର୍ବ ଦିଗନ୍ତର ଗଗନ ମଣ୍ଡଳରେ ବିଲୀନ ହେଇଯାଉଛନ୍ତି, ହଜି ଯାଉଛନ୍ତି ସୁଦର୍ଶନ। ଏକାକୀ କୃଷ୍ଣ ବଳରାମ ଆଦି ଶେଷ ଭାବରେ ସମୁଦ୍ର ଗର୍ଭରେ ଲୀନ। ସେ ଫେରି ଯାଇଛନ୍ତି କ୍ଷୀରାବ୍ଧିକୁ ଶେଷ ଶଯ୍ୟା ରଚିବା ଲାଗି। ଏକାକୀ ନିର୍ବଂଶ ହେଇଯାଇଥିବାର କୃଷ୍ଣ, ସବୁ କିଛି ଶେଷ କରିଦେଇକରି କୃଷ୍ଣ ଏକା ଏକା ଘୁରି ବୁଲୁଛନ୍ତି ଶିଆଳି ଲଟାରେ। କିଛି ସମୟ କ୍ଳାନ୍ତି ଅପନୋଦନ ପାଇଁକରି ଶୋଇ ପଡ଼ିଛନ୍ତି। ଆଉ ଜାରା ଶବର ତାଙ୍କର ସେ ଯେଉଁ ରକ୍ତ ପଦ୍ମ ପାଖୁଡ଼ା ଭଳି ଅନୁପମ ପଦ ପଲ୍ଲବକୁ ଗୋଟେ ମୃଗର କାନ ଭାବିକରି ତୀର ସନ୍ଧାନ କରୁଛି। ସେଇ ଗୋଟିଏ ଦୁର୍ବଳ ଅଙ୍ଗ କୃଷ୍ଣାବତାରରେ କୃଷ୍ଣଙ୍କର, ଯେଉଁଠି ଅସ୍ତ୍ରବିଦ୍ଧ ହେଲେ ସେ ମୃତ୍ୟୁବରଣ କରିବେ। ତୀର ମାରି ଦେଇକରି ଯେତେବେଳେ ଧାଇଁ ଆସୁଛି ଶିକାର ନେବା ଲାଗି, ଜାରା ଦେଖୁଛି, ଇଏ କ'ଣ? ସାକ୍ଷାତ ଯେ ଯଦୁପତି, ଏ ଯେ ଯୁଗ ସନ୍ଧିକ୍ଷଣରେ ସ୍ୱୟଂ ଯୁଗାଧୀଶ୍ୱର, ଏ ଯୁଗର ଅଧିପତି, ଏ ସମୟର ଅଧିପତି, ଏ ଭୂଖଣ୍ଡର ଅଧିପତି ସାକ୍ଷାତ ନାରାୟଣଙ୍କୁ ମୁଁ ତୀରବିଦ୍ଧ କଲି। ଭୋ ଭୋ ହେଇକରି କାନ୍ଦୁଛି ଜାରା ଶବର। ହେ ପ୍ରଭୁ, ଆପଣ ନ ଚାହିଁଲେ ଆପଣଙ୍କୁ କୌଣସି ଅସ୍ତ୍ର, କୌଣସି ବିଷ, କୌଣସି ଆଘାତ ସ୍ପର୍ଶ କରିବନି। ଆପଣ ନିଜ ପ୍ରଭାବରେ ନିଜକୁ ଏଠୁ ମୁକ୍ତ କରିନିଅନ୍ତୁ ମହାବାହୁ। ଆଉ ଏ ଜାରାକୁ ଆପଣ ଯେଉଁ ଦଣ୍ଡ ଦେବେ ଦିଅନ୍ତୁ, ଯେଡ଼େ ଯନ୍ତ୍ରଣାପ୍ରଦ ମୃତ୍ୟୁ ଦେବେ ଦିଅନ୍ତୁ, ଅନନ୍ତ କାଳ ଲାଗି ରୌରବ ନର୍କରେ ପଡ଼ିବାର ପଛେ ଅଭିଶାପ ଦିଅନ୍ତୁ, କିନ୍ତୁ ଆପଣ ନିଜେ ଭଲ ହେଇଯାଆନ୍ତୁ। ଏଇଆ କହିକିରି ଜାରା ଭୂଇଁରେ ମୁଣ୍ଡ ପିଟିକିରି ଭୋ ଭୋ ହେଇକିରି କାନ୍ଦୁଛି। ସମଗ୍ର ଯନ୍ତ୍ରଣା ସତ୍ତ୍ୱେ ଆସନ୍ନ ମୃତ୍ୟୁକୁ ସାମ୍ନାରେ ଦେଖୁଥିବା ଯଦୁପତି ଅବତାର ଶ୍ରେଷ୍ଠ କୃଷ୍ଣ, ଶ୍ରୀକୃଷ୍ଣ ଗହଳ ଚିକୁର ଭାରଇ ବଦ୍ଧ ପିଚ୍ଛାବତଂସಂ ଚପଳ ଚପଳ ନେତ୍ରେ ଚାରୁ ବିମ୍ବାଧର ଓଷ୍ଠಂ ମଧୁର ମୃଦୁଳ ହାସ୍ୟೈ ମନ୍ଦରୋଦାର ନୀଳಂ ମୃଗୟତୁ ନୟନଂ ମେ ମୁଗ୍ଧ ବେଶଂ ମୁରାରେ ଯୋଉ ଅନୁପମ କୃଷ୍ଣ। ସିଏ ହସୁଛନ୍ତି ଏତେ ଯନ୍ତ୍ରଣା ଭିତରେ ବି, କହୁଛନ୍ତି, ଆରେ ଜାରା, କାହିଁ କାନ୍ଦୁଛୁ ତୁ? ଇଏ ପୁରା କର୍ମ ଆଉ ଫଳର ବନ୍ଧନ। ଏଠି ଅବତାର ଭାବରେ ମୁଁ ଜନ୍ମ ନେଲେ ମଧ୍ୟ ମୋତେ କର୍ମ ଆଉ ଫଳ ଏ ବନ୍ଧନରେ ବାନ୍ଧି ହେବାକୁ ପଡ଼େ। ମୁଁ ପରା ତୋର ବାପାକୁ, ବାଳି ବାନର ବାଳିକୁ ମୁଁ ତୀରବିଦ୍ଧ କରିକିରି ମାରିଥିଲି। ତୁ ଅଙ୍ଗଦ ଥିଲୁ ଦ୍ୱାପରରେ, ମୁଁ ରାମ ଥିଲି। ତୁ ବର ମାଗିଥିଲୁ, ମୋର ଅନନ୍ୟ ଭକ୍ତ, ତୁ ମୋତେ ବର ମାଗିଥିଲୁ, ପ୍ରଭୁ, ଏ ଯେଉଁ ପ୍ରତିଶୋଧ ଭାବନା ମୋର ପିତାଙ୍କର ହତ୍ୟାକାରୀ ପ୍ରତି ମନରେ ଜାଗୁଛି, ମୁଁ ଆକୁ କ'ଣ କରିବି? ଆପଣ କହିଥିଲେ ନା, ଏ ଯୁଗ ପାଇଁ ଭୁଲିଯା ଅଙ୍ଗଦ, ପରଜନ୍ମରେ ତୁ ଜାରା ଶବର ହବୁ ଆଉ ମୁଁ ଦେବକୀ ନନ୍ଦନ ଯଶୋଦା ଦୁଧ ପିଆ କୃଷ୍ଣ ହେବି। ସେତେବେଳେ ମୋତେ ତୋର ତୀରରେ ହିଁ ଏ ଅବତାରତ୍ୱ ସମାପନ କରିବାର ସୁଯୋଗ ମିଳିବ। ତେଣୁ ଶୋଚନା ବନ୍ଦ କର, ଇନ୍ଦ୍ରପ୍ରସ୍ଥରୁ ମୋର ସଖା କୃଷ୍ଣଙ୍କୁ ଡାକି ଆଣ, ଯା। ଏ ନଶ୍ୱର ଦେହର ମୁଁ ପ୍ରାଣତ୍ୟାଗ କରିନଥିବି, ମୋ ସଖା ଆସିବା ପରେ ମୁଁ ପ୍ରାଣତ୍ୟାଗ କରିବି। ତୁ ଚିନ୍ତା କରନି, ମୋତେ ଯନ୍ତ୍ରଣା ସ୍ପର୍ଶ କରେନି। ମୁଁ ବାହାନା କରିକିରି, ନିମିତ୍ତ ମାତ୍ର ଏ ଯନ୍ତ୍ରଣାକୁ ଭାବିକିରି ମୁଁ ଅଛି। ତୁ ଫେରିଆ, ଏ ମରଦେହକୁ ସତ୍କାର ବି କରିବାର ଅଛି ନା। ଯାରା ଯାଉଛନ୍ତି, ଅର୍ଜୁନକୁ ସାଙ୍ଗରେ ଧରିକିରି ଆସୁଛନ୍ତି। ଆସିକିରି ଅର୍ଜୁନ ଯେତେବେଳେ ଭୋ ଭୋ କରିକିରି କାନ୍ଦୁଛି, ସେତେବେଳେ ସେ କହୁଛନ୍ତି, ଏ ସଖାତ୍ୱ ଏତିକି, ଆର ପୁରରେ ଦେଖା ହବ। ବହୁନି ମେ ଜନ୍ମନି ବ୍ୟତୀତା ବ୍ୟତୀତାନି ତବ ଚାର୍ଜୁନ। ବହୁ ଜନ୍ମ ଧରିକିରି ବ୍ୟତୀତ କରିଛେ ତୁ ଆଉ ମୁଁ, ଏ ଆଉ ଗୋଟେ ଜନ୍ମ ବିତିଗଲା, କ'ଣ ହେଲା ସେଠୁ? ତୋତେ ପରା ଶିଖେଇଥିଲି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହନାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। କୃଷ୍ଣ ଅବତାରତ୍ୱର ଏ ଦେହ ଗୋଟିକରେ ଯେତକ କାମ କରିବାର ଥିଲା, ଯେତକ ଅନୁଭୂତି ନବାର ଥିଲା, ସରିଗଲା। ଏ ଦେହ ଜୀର୍ଣ୍ଣ ହେଇଗଲା, ଅଦରକାରୀ ହେଇଗଲା, ଆକୁ ମୁଁ ପରିତ୍ୟାଗ କଲି। କାନ୍ଦୁଛୁ କ'ଣ ପାଇଁ? ଆକୁ ସତ୍କାର କର। କିନ୍ତୁ ମନେ ରଖିଥିବୁ, ଏ ଦେହ ସମ୍ପୂର୍ଣ୍ଣ ପୋଡ଼ିବନି। ମୋର ଯୋଉ ନାଭି ବ୍ରହ୍ମ, ତା ତ କେବେ ବି ଅଗ୍ନିର ସାମର୍ଥ୍ୟ ନାହିଁ, ଦାହିକା ଶକ୍ତିର ସାମର୍ଥ୍ୟ ନାହିଁ ମୋର ପୋଡ଼ି ଦେବା ଲାଗି ତାକୁ। ସମଗ୍ର ଚିତା ଜଳିକିରି ଶାନ୍ତ ହେବା ପରେ ତା ଭିତରେ ଦେଖିବୁ ବିଶାଳ ଏକ ନୀଳକାନ୍ତ ମଣି ଭଳି ମୋର ନାଭି ପିଣ୍ଡ ଧକ ଧକଉଥିବ ପ୍ରଚଣ୍ଡ ଦ୍ୟୁତିରେ। ତୁ ତାକୁ ସମୁଦ୍ରକୁ ଫୋପାଡ଼ି ଦେବୁ, ଯାହା ପରବର୍ତ୍ତୀ କାଳରେ କଳିରେ, କଳିର ସମସ୍ତ ଅବିଗୁଣ ଭିତରେ ମାନବକୁ ପାବନ କରିବା ଲାଗି ଏକ ନୀଳ ବିଗ୍ରହ ଭାବରେ, ଏକ ନୀଳ ପୁରୁଷ ଭାବରେ, କଳିହତ ମାନବର ସମସ୍ତ ତାପକୁ ବିନାଶ କରିବାର ମନ୍ଦାକିନୀ ଭାବରେ ଆବିର୍ଭୂତ ହେବ ସେ ନୀଳ ଦିଅ। ତୁ ବି ସେତେବେଳେ ଥିବୁ ମୋ ସେଠି, ମୋର ଭଗିନୀ ଆଉ ତୋର ପତ୍ନୀ ସୁଭଦ୍ରାର ରଥରେ ତୁ ବି ବିରାଜମାନ କରିଥିବୁ। ତେଣୁ ସେ ନାଭି ବ୍ରହ୍ମକୁ ସମୁଦ୍ରକୁ ଫୋପାଡ଼ି ଦେଇକରି ତୁ ଯା, ସମୟ ବିତିଗଲେ ତୁ ବି ଫେରି ଆସିବୁ ମୋ ପାଖକୁ। ଏ ମଣିଷକୁ ଶିଖାଏ କ'ଣ ନା, ପ୍ରତି ବିନାଶ ଗର୍ଭରେ ଗୋଟେ ମହାନ ସୃଷ୍ଟି ଥାଏ, ପ୍ରତି ମୃତ୍ୟୁ ପଛରେ ଗୋଟେ ଜୀବନର ସମ୍ଭାବନା ଥାଏ, ଘଟ ପରିବର୍ତ୍ତନର ମହାନ ଦର୍ଶନ ଥାଏ ସେ। ତେଣୁ ଶୋଚନାର କୌଣସି ପ୍ରୟୋଜନ ନାହିଁ। ସାକ୍ଷାତ ନାରାୟଣ ଶରୀର ତ୍ୟାଗ କଲାବେଳେ ଯଦି ଶୋଚନା କରିବାର ଆମକୁ ଅନୁମତି ନାହିଁ, ତ ସାଧାରଣ ମୃତ୍ୟୁରେ କାହିଁକି? ଆମେ ସମସ୍ତେ ସେ ଆନନ୍ଦ ଘନ ବିଗ୍ରହଙ୍କ ର ଏଇ ଯେଉଁ ଗାଥା, ଏଇ ଯେଉଁ ଶିକ୍ଷା ଶୁଣିକିରି ଆନନ୍ଦିତ ହେଇକରି ସାକ୍ଷୀ ଭାବରେ ସମସ୍ତ ଜିନିଷ, ସମସ୍ତ ଘଟଣା ପ୍ରବାହକୁ ଲକ୍ଷ୍ୟ କରିବା ଉଚିତ।